Good morning, ନମସ୍କାର। ମୋ ନାଁ ହେଉଛି ଦେବାଶିଷ ବେହେରା, ବିଲଙ୍ଗସ୍ କରେ ଓଡ଼ିଶା କଟକରୁ। ଆଜି ଆମେ ବିଭିନ୍ନ ଗାଁ ମାନଙ୍କରେ ଯାଇକି କୃଷି ବିକାଶ କାର୍ଯ୍ୟକ୍ରମ ଆମେ କରୁଛୁ। ଟିମ୍ ଡିମାଲିଟି ତରଫରୁ ଏଇ କୃଷି ବିକାଶ ସଭା ବିଭିନ୍ନ ଜାଗାରେ, ବିଭିନ୍ନ ଗାଁରେ ଯାଇକି ଆମେ କରାଯାଉଛି। ଚାଷୀ ଭାଇମାନଙ୍କୁ ଏକାଠି କରିକି ଆମେ କୃଷି ବିକାଶ କାର୍ଯ୍ୟକ୍ରମ ଆମେ ବିଭିନ୍ନ ଗାଁରେ ଯାଇ କରୁଛୁ। ତ ଏଇ କୃଷି ବିକାଶ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି, ଆମେ କେମିତି ଜଣେ ଚାଷୀ ଭାଇଙ୍କର ତାଙ୍କର ସ୍ୱପ୍ନ ପୂରା କରିପାରିବା, ତାଙ୍କର କ'ଣ ସମସ୍ୟା ଆସୁଛି, ସମସ୍ୟାର କାରଣ କ'ଣ ଅଛି ଏବଂ ତା'ର ସମାଧାନ କ'ଣ, ତାରି ଉପରେ ଆମେ କାମ କରୁଛୁ। ସେଥିପାଇଁ ଏଇ ଆଜିର ଏଇ କୃଷି ବିକାଶ କାର୍ଯ୍ୟକ୍ରମ ଆମେ ବିଭିନ୍ନ ଗାଁ ମାନଙ୍କରେ ଯାଇ କରୁଛୁ। ତ ଆଜିକା ସମୟରେ ଚାଷୀମାନେ କେମିତି ଖର୍ଚ୍ଚ କମ୍ କରିବେ, ଅଧିକ ଅମଳ କରିବେ, ଅଳ୍ପ ଜମିରୁ କେମିତି ଅଧିକ ଅମଳ କରିପାରିବେ ଏବଂ ଅଧିକ ଲାଭ ନେଇପାରିବେ, ତାରି ଉପରେ ଆମେ ଫୋକସ୍ କରୁଛୁ। ଏବଂ ସେଥିପାଇଁ ଆମର ଭେଷ୍ଟିଜ୍ ଅର୍ଗାନାଇଜେସନ୍ ଅଛି, ଯାହା ମାଧ୍ୟମରେ ବିଭିନ୍ନ ପ୍ରକାର ଆମର ଏଗ୍ରିକଲଚର ରେଞ୍ଜରେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆମେ ନେଇକି ଆସିଛୁ। ପାଖାପାଖି ଆଠଟି ପ୍ରଡ଼କ୍ଟ ଭେଷ୍ଟିଜ୍ ତରଫରୁ ଲଞ୍ଚ କରାଯାଇଛି ଏଗ୍ରି କାଟାଗୋରୀରେ। ତ ପ୍ରଥମ ପ୍ରଡ଼କ୍ଟ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଡ଼କ୍ଟ ହେଉଛି ଆମର ଏଗ୍ରି 82, ଭେଷ୍ଟିଜ୍ ଏଗ୍ରି 82, ଯିଏକି ହେଉଛି ଗୋଟେ ଅର୍ଗାନିକ୍ ଲିକ୍ୱିଡ଼, ଯାହାର କାମ ହେଉଛି କ'ଣ ନା ଆକ୍ଟିଭେଟର ଭଳିଆ କାମ କରେ। ଇଏ ଯାହା ସହିତ ମିଶିବ, ତାର ପାୱାରକୁ ଇଏ ବଢ଼େଇ ଦେଇଥାଏ। ଯଦି ଆପଣ ସାର ସହିତ ମିଶେଇକି ପକାଉଛନ୍ତି, ସାରର ଖର୍ଚ୍ଚକୁ ପାଖାପାଖି 30% ଖର୍ଚ୍ଚ କମ୍ କରେ ଏବଂ ଯଦି କୀଟନାଶକ ଔଷଧ ସହିତ ଯଦି ମିଶେଇକି ସ୍ପ୍ରେ କରୁଛନ୍ତି, ପାଖାପାଖି 50% ପର୍ଯ୍ୟନ୍ତ ଆପଣ କୀଟନାଶକ ଔଷଧ ଖର୍ଚ୍ଚକୁ କମେଇବ। ତା ସହିତ ୱେଟର ୱେଟର ଟାଇପ୍ର କାମ କରେ, ମାନେ ପତ୍ରକୁ ଓଦା ରଖିବାରେ ସାହାଯ୍ୟ କରେ ଏବଂ ମାଟିର ଆର୍ଦ୍ରତାକୁ ମଧ୍ୟ ଇଏ ବଢ଼େଇବାରେ ସାହାଯ୍ୟ କରେ। ୱେଟର ହିସାବରେ କାମ କରିଥାଏ। ତା ସହିତ ସ୍ପ୍ରେଡର। ସ୍ପ୍ରେଡର ଅର୍ଥ ହେଉଛି ଖେଳେଇ ହେଇଯିବା। ଯେତେବେଳେ ଜଣେ ଚାଷୀ ଭାଇ ତାର କୀଟନାଶକ ଔଷଧ ଯେତେବେଳେ ଆପଣ ପତ୍ର ଉପରେ ସ୍ପ୍ରେ କରେ, ଇଏ କ'ଣ ହୁଏ ନା, ଇଏ ଯଦି ମିଶିକି ସେଥିରେ ପଡ଼ୁଛି, ତାହେଲେ କ'ଣ ହେବ ନା ଇଏ କୀଟନାଶକ ଔଷଧକୁ ପତ୍ର ସାରା ଉପର ଏବଂ ତଳ ଭାଗକୁ ସ୍ପ୍ରେଡ୍ କରିବାରେ ଇଏ ସାହାଯ୍ୟ କରିଥାଏ। ଆକ୍ଟିଭେଟର, ୱେଟର ଆଉ ସ୍ପ୍ରେଡର ଟାଇପ୍ର ଆମର ଏଗ୍ରି 82 କାମ କରିଥାଏ। ଆଉ ଯାହାକି ହେଉଛି ପିଓର ଅର୍ଗାନିକ୍। ଆପଣ ଜୈବିକ ପଦ୍ଧତି ଉପରେ ଆପଣ ଆମର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଜୈବିକ ପଦ୍ଧତି ଉପରେ ଆପଣ କେମିତି ଫସଲ ଦ୍ୱିଗୁଣା କରିପାରିବେ, ଖର୍ଚ୍ଚ କମ୍ କରିବେ ଏଗ୍ରି 82 ମାଧ୍ୟମରେ। ତା ସହିତ ଆର ମାଟିର ପିଏଚ୍ ଲେବଲକୁ ମଧ୍ୟ ଇଏ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଆଉ ଇଏ ଏମିତି ଏକ ଲିକ୍ୱିଡ଼, ଯାହାକି ପାଣି ସହିତ ଭଲ ଭାବରେ ମିଶିଯାଏ। ଭଲ ମିଶ୍ରଣ ତିଆରି କରିବାରେ ମଧ୍ୟ ଇଏ ସାହାଯ୍ୟ କରିଥାଏ। ଆଉ ଗୋଟେ ୟୁନିକ୍ ପ୍ରଡ଼କ୍ଟ, ଯାହାକି ଆପଣ ସାରରେ ଯଦି ପକାଉଛନ୍ତି, କେଜି ପିଛା 2 ଏମ୍ ଏଲ୍ ଆପଣ ଗୋଳେଇକି ଆପଣ ପକାଇ ପାରିବେ ଏବଂ 30% ସାର କମ୍ କରିବେ। ଆଉ ଯଦି 15 ଲିଟର ଟାଙ୍କିରେ ଆପଣ ପୋକ କୀଟନାଶକ ବା ଆପଣ ଚାରାନାଶକରେ ଯଦି ଆପଣ ମିଶେଇ ପକାଉଛନ୍ତି, ତାହେଲେ ଆକୁ 15 ଲିଟର ଟାଙ୍କିରେ 5 ଏମ୍ ଏଲ୍ ଆପଣ ବ୍ୟବହାର କରିପାରିବେ। ଆଉ ଯଦି ଜଳସେଚନ ପାଇଁ ବ୍ୟବହାର କରୁଛନ୍ତି, ଏକର ପିଛା ଆପଣ 500 ଏମ୍ ଏଲ୍ ଆପଣ ବ୍ୟବହାର କରିପାରିବେ। ଇଏ ହେଉଛି ୟୁନିକ୍ ପ୍ରଡ଼କ୍ଟ ଜଣେ ଚାଷୀ ପାଇଁ। ଖର୍ଚ୍ଚ କରିବେ କମ୍, ଅଧିକ ଅମଳ କରିବେ। ତ ଆଜି ହେଉଛି ଏତିକି ଏଗ୍ରି 82 ବିଷୟରେ। କାଲି ପୁଣି ଆଉ ନୂଆ ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ ଜଣେଇବି, ଆଉ ଗୋଟେ ପ୍ରଡ଼କ୍ଟ ବିଷୟରେ। ତ ଏତିକି ଲାଷ୍ଟଲି ଖାଲି କହିବି, ଆର 100 ଏମ୍ ଏଲ୍ ଆସୁଛି, ଏଗ୍ରି 82 100 ଏମ୍ ଏଲ୍ ଆସୁଛି, 500 ଏମ୍ ଏଲ୍ ଆସୁଛି, 5 ଲିଟର ଆସୁଛି। ଆପଣ ଯେକୌଣସି ଚାଷୀ ଭାଇମାନେ ଅଛନ୍ତି, 100 ଏମ୍ ଏଲ୍ ହଉ କିମ୍ବା 500 ଏମ୍ ଏଲ୍ ହଉ କିମ୍ବା 5 ଲିଟର ହଉ, ଆପଣ ପରଚେସ୍ କରିପାରିବେ। Thank you so much, wish you wealth.